ମାମା ଶୁଣୁ ମୋ କଥା ଶୁଣୁ। ତୋ ମାମା ଭଲ ନା ବାବା? ତୋ ମାମା ଭଲ ନା ବାବା ଭଲ? ବାବା ଭଲ। ଆଉ ମାମା କ'ଣ ପାଇଁ ଭଲ? ଆଉ ଭଲ ପାଉନୁ। କ'ଣ ପାଇଁ ଭଲ ପାଉନି ବୋଲି କେମିତି ଜାଣିଲୁ? କ'ଣ ପାଇଁ ହବୁନି? ମୁଁ କ'ଣ କଲି କି? ତୁ ବାଡଉଛୁ ମୋ ପିଠିରେ ପାଛାଙ୍ଗ ବସେଇ ଦଉଛୁ। ମୁଁ ବାବାରୁ କହିଦେବି ଆଉ ତତେ ବାଡେଇବେ। ବାଡ଼ଉଛି? କ'ଣ କରିଦଉଛି? କ'ଣ କର? ବାବାକୁ କହିଲେ ତୋ ବାବା କ'ଣ କରିବେ କି ମୋତେ? ବାଡେଇବେ। ହଁ ବାଡ଼େଇବେ। କ'ଣ ପାଇଁ ମୋତେ ବାଡ଼େଇବେ? ମୁଁ ବାବା କହିଦେବି। କ'ଣ କହିବୁ? ମାମାରେ ବାଡେଇଲା ବୁଲିବି। ଆଉ କ'ଣ କହିବୁ? ଆଙ୍ଗୁଠି ଫୁଟେଇ ଦେଇଥିଲୁ। ସେଇ କଥା ବି କହିବୁ? ବାବା କ'ଣ ପାଇଁ ଭଲ? ବାବା ବହୁତ ଭଲ ପାଆନ୍ତି। ସବୁଦିନ ଆଣନ୍ତି। ମୁଁ ଯାହା କହୁଛି ସିଏ ଆଣନ୍ତି। ଆମର ଆମେ ସେ କାନ୍ଦିଆନ୍ତି। ଆମର ଗେଲ କରନ୍ତି। ବାବା ଭୁବନେଶ୍ୱର ଗଲେ ହେଲି ବୋଲି ଆଉ ମୁଁ ୟାଙ୍କ ପାଖକୁ କେମିତି ଯାଇପାରିବି? ଆଉ ଇଏ ତ ଆସିପାରିବେନି। ଆମ ଆନୁଭଞ୍ଜନ ଆସିବ ଯେ ଆନୁଭଞ୍ଜନ ଆମର ବହୁତ ଦିନ ଅଛି। ଆଉ କେମିତି ଅଛି? ଆଉ କେତେ ଦିନ ଆସୁନାହାନ୍ତି ବାବା। ବାବା ମୁଁ ବହୁତ ମିସ୍ କରୁଛି। ମିସ୍ କରୁଛୁ? ବାବା ଆସିବେ କଟେଇବି, ନହେଲେ କଟେଇ ହବିନି। କଟେ କ'ଣ ପାଇଁ ହବୁ? ଯଦି ନ ଆସିବେ କଟେଇ ଯିବେ ତ ଆସିବୁ, କଟେ ନ ହବି। ମାମା ତୁ ବାବାକୁ ଭଲ ପାଉଛୁ ନା ଭଲ ପାଉନୁ? ଭଲ ପାଉଛି। କେତେ ଭଲ ପାଉଛୁ? ଭଲ ପାଉଛି। କେତେ ଭଲ ପାଉଛୁ? ବହୁତ ଭଲ ପାଉଛି। ବହୁତ ଭଲ ପାଉଛୁ? I love you.